ଆସୁଛି କ୍ୟାବିନେଟ୍ର ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ହେବ ମୁଖ୍ୟତଃ ଗଙ୍ଗାଧର ମେହେର ଲିଫ୍ଟ କେନାଲ ସିଷ୍ଟମକୁ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି ଗତ 16 ତାରିଖରେ ଏହି କେନାଲ ସିଷ୍ଟମର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଏହି କେନାଲ ସିଷ୍ଟମ ଦ୍ୱାରା ବିଜେପୁର 32 ହେକ୍ଟର ଜମି ଜଳସେଚିତ ହେବ ଭୂତଳ ପାଇପ୍ ଯୋଗେ ହେବ ଜଳସେଚନ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି ଗଙ୍ଗାଧର ମେୟର ଲିଫ୍ଟ କେନାଲ ସିଷ୍ଟମକୁ ମିଳିପାରେ ମଞ୍ଜୁରୀ 16 ତାରିଖରେ କେନାଲ ସିଷ୍ଟମର ଘୋଷଣା କରାଯାଇଥିଲା ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ମଧ୍ୟ ଘୋଷଣା କରିଥିଲେ ତାଙ୍କର ଗସ୍ତ ବେଳେ ଏବଂ ବିଜେପୁରର 32 ହେକ୍ଟର ଜମିରେ ଜଳସେଚନର ସୁବିଧା ଉପଲବ୍ଧ ହୋଇପାରିବ ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲା ବିରୋଧୀ ବିଜେପୁର ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସେତେବେଳେ ଧ୍ୱମାଣ କରିଥିଲେ ଏବଂ କଥା ମଧ୍ୟ ସାମ୍ନାକୁ ଆସିଥିଲା ଗଙ୍ଗାଧର ମେୟର ଲିଫ୍ଟ ଇରିଗେସନ କେନାଲକୁ ନେଇ ମଧ୍ୟ କ୍ୟାବିନେଟ୍ରେ ମୋହର ବାଜିବ ଏବଂ ପ୍ରସ୍ତାବ ପାରିଥିଲା